ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମରେ 1835 ମସିହା ଡିସେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଶ୍ୟାମବନ୍ଧୁ ସିଂହ ସାମନ୍ତ ଓ ମାଆଙ୍କ ନାମ ବିଷ୍ଣୁମାଳୀ ଦେବୀ। ପିଲାଦିନୁ ସେ ଖୋଲା ଆକାଶକୁ ସବୁବେଳେ ଚାହୁଁଥିଲେ। ରାତିରେ ଜହ୍ନ, ତାରା, ଗ୍ରହ ଆଦିକୁ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କର ବେଗ ଓ ମେଘମାନଙ୍କ ସହିତ ପକ୍ଷୀଙ୍କ ଦୂରତା ମାପି କହିଦେଉଥିଲେ। 2 ଖଣ୍ଡ ବାଉଁଶ ନଳି ସାହାଯ୍ୟରେ ସେ ବଡ଼ ବଡ଼ ଗଛ ଓ ପାହାଡ଼ମାନଙ୍କର ଉଚ୍ଚତା ମାପି ପାରୁଥିଲେ। ଚାଟଶାଳୀରେ ପଢ଼ିବା ସମୟରେ ସେ ଏହିସବୁ କାମ କରିପାରୁଥିଲେ। ବଡ଼ ହେବା ପରେ ସେ ବିଭିନ୍ନ ମାନଯନ୍ତ୍ର ବାହାର କରି ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଜାଣିପାରୁଥିଲେ। ସେ ଭାରି ପରିଶ୍ରମୀ ଥିଲେ। କଠିନ ପରିଶ୍ରମ କଲେ ସଫଳତା ମିଳିଥାଏ ବୋଲି ସେ କହୁଥିଲେ। ସେ ସୂର୍ଯ୍ୟ ଘଡ଼ି ନିର୍ମାଣ କରି ସମୟ ମାପି ପାରୁଥିଲେ। ତାଙ୍କର ଏହିସବୁ କାର୍ଯ୍ୟ ପାଇଁ ସେ 1893 ମସିହାରେ ମହାମହୋପାଧ୍ୟାୟ ଉପାଧି ଲାଭ କରିଥିଲେ। ସେ ସିଦ୍ଧାନ୍ତ ଦର୍ପଣ ନାମକ ଏକ ଗ୍ରନ୍ଥ ଲେଖି ଅମର ହୋଇଯାଇଛନ୍ତି। ତାଙ୍କର ମୃତ୍ୟୁ 1904 ମସିହା ଜୁନ ମାସ 11 ତାରିଖରେ ହୋଇଥିଲା। ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଭାବରେ ସେ ଆମ ଦେଶ ଓ ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲେ।